ନିର୍ବାଚନ ପରଠୁ ବିଜେଡିକୁ ଟାର୍ଗେଟ କରିବାର କୌଣସି ମୌକା ଛାଡ଼ୁନାହାନ୍ତି ବରିଷ୍ଠ ନେତା ଅମର ଶତପଥୀ। ପ୍ରଥମେ ନିର୍ବାଚନ ପରାଜୟ ପାଇଁ ନବୀନକୁ ଦାୟୀ କରିଥିଲେ ଅମର, ସେ ପର୍ଯ୍ୟନ୍ତ ଠିକ ଥିଲା। ହେଲେ ଏବେ ଅପ୍ରସଙ୍ଗକୁ ନେଇ ମଧ୍ୟ ସେ ବିଜେଡିକୁ ଘେରିବା ଆରମ୍ଭ କଲେଣି। ନିକଟରେ ଆସିଥିବା ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଫଳାଫଳ ପରେ ବିଜେଡି ନେତା ଦେବୀ ମିଶ୍ର ଓ ଲେଲିନ ମହାନ୍ତି ପ୍ରତିକ୍ରିୟା ଦେଇ କହିଥିଲେ, ଆଞ୍ଚଳିକ ଦଳଗୁଡ଼ିକର ଗ୍ରହଣୀୟତା ବଢ଼ୁଥିବା ଦୁଇ ରାଜ୍ୟର ନିର୍ବାଚନ ଫଳ ପ୍ରମାଣ କରୁଛି। ମହାରାଷ୍ଟ୍ରରେ ବିଜେପିର ବିଜୟ ସତ୍ତ୍ୱେ ବିଜେଡି ଏଭଳି କହିବାର କାରଣ ଥିଲା ଆଞ୍ଚଳିକ ଦଳର ଗୁରୁତ୍ୱ ଅଧିକ ବୋଲି ଜଣାଇବା। ବିଜେଡି ବିଜେପିକୁ ଟାର୍ଗେଟ କରିବାକୁ ଯାଇ ଏଭଳି କହିଥିଲା। ହେଲେ ଏ ମନ୍ତବ୍ୟକୁ ଆଜି ଟାର୍ଗେଟ କରିଛନ୍ତି ଅମର ଶତପଥୀ। ସେ କହିଛନ୍ତି ଯେ ଆଞ୍ଚଳିକ ଦଳ ଭଲ ପ୍ରଦର୍ଶନ କରିଛି ବୋଲି ବିଜେଡିର ଯେଉଁ ନେତାମାନେ ମୁହଁ ଟାଣ ଦେଖାଇ କହୁଛନ୍ତି ତାହା ମିଛ। ଝାଡ଼ଖଣ୍ଡରେ ସରକାର ଗଢ଼ିବାରେ କଂଗ୍ରେସର ପ୍ରମୁଖ ଭୂମିକା ରହିଛି, ଆଉ ମହାରାଷ୍ଟ୍ରରେ ବିଜେପି ସବୁଠୁ ଅଧିକ ଆସନ ପାଇଛି। ବିଜେଡି ନେତାମାନେ ଗୋଟେ ପଟେ କହୁଛନ୍ତି ଆଞ୍ଚଳିକ ଦଳର ଗ୍ରହଣୀୟତା ବଢ଼ୁଛି, ଅନ୍ୟପଟେ କଂଗ୍ରେସ ସହ ମେଣ୍ଟ କରି ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଛନ୍ତି। ବିଜେପି ସହ ମେଣ୍ଟ କରି ବାଜପେୟୀଙ୍କ ହାୱାରେ ବିଜେଡି ସରକାରକୁ ଆସିଥିଲା ବୋଲି ଅମର କହିଛନ୍ତି। ତେବେ ଗତ ନିର୍ବାଚନରେ ବିଜେଡି ଅମରଙ୍କ ଟିକେଟ କାଟିବା ଅମରଙ୍କୁ ସବୁଠୁ ଅଧିକ ବାଧିଥିଲା। ଏହା ପରଠୁ ସବୁ ପ୍ରସଙ୍ଗରେ ସେ ଟାଣି ଓଟାରି ବିଜେଡିକୁ ଟାର୍ଗେଟ କରୁଛନ୍ତି। ହେଲେ ଏବେ ଆଞ୍ଚଳିକ ଦଳର ଗ୍ରହଣୀୟତା ଥିବା କଥାକୁ କାଉଣ୍ଟର କରୁଥିବା ଅମର ଭୁଲି ଯାଉଛନ୍ତି, ଗତ 24 ବର୍ଷ ଧରି ରାଜ୍ୟରେ ଏକ ଆଞ୍ଚଳିକ ଦଳ ଶାସନରେ ଥିଲା, ଆଉ ସେ ସେହି ସରକାରର ଅଂଶ ଥିଲେ। ଗତ ନିର୍ବାଚନରେ ବିଜେଡି ତାଙ୍କ ଟିକେଟ କାଟିବା ପରଠୁ ସେ ଦଳଠାରୁ ଦୂରେଇ ଯାଇଥିଲେ, ଆଉ ଏବେ ସେ ବିଜେପିର ନିକଟତର ହେଉଥିବା ଚର୍ଚ୍ଚା ହେଉଛି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ କମିଟିରେ ମଧ୍ୟ ଅମରଙ୍କୁ ସ୍ଥାନ ଦିଆଯାଇଛି। ଏହା ପରଠୁ ଅମର ଅପ୍ରସଙ୍ଗକୁ ନେଇ ମଧ୍ୟ ବିଜେଡିକୁ ଟାର୍ଗେଟ କରିବା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ।